ରାଧା ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ପ୍ରଭୁ ରାଗ କ'ଣ? ଶ୍ରୀକୃଷ୍ଣ କହୁଛନ୍ତି, ରାଗ ହେଉଛି ଅନ୍ୟର ଭୁଲର ସଜା ନିଜକୁ ଦେବା। ରାଧା ପୁଣି ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ, ପ୍ରଭୁ ପ୍ରେମ ଓ ବନ୍ଧୁତ୍ୱ ମଧ୍ୟରେ ଫରକ କ'ଣ? ଭଗବାନ କହୁଛନ୍ତି, ପ୍ରେମ ହେଉଛି ସୁନା ଆଉ ବନ୍ଧୁ ହେଉଛନ୍ତି ହୀରା। ସୁନାକୁ ଭାଙ୍ଗି ଆଉ ଥରେ ଗହଣା ତିଆରି କରିହେବ, କିନ୍ତୁ ହୀରାକୁ ନୁହେଁ। ଭଗବାନ କହିଛନ୍ତି, ତୁମେ କାହାକୁ ଦୁଃଖ ଦେଇ ମୋ ଠାରୁ ସୁଖ ଆଶା ରଖ ନାହିଁ। ଆଉ ଯଦି କାହାକୁ ମୁହୂର୍ତ୍ତକ ପାଇଁ ଖୁସି ଦେଇଛ, ତେବେ ତୁମେ ତୁମର ଦୁଃଖର ଚିନ୍ତା କର ନାହିଁ। ସମ୍ପର୍କରେ ସବୁବେଳେ ଗୋଟିଏ କଥା ମନେ ରଖିବା ଉଚିତ, ଭୁଲ ନିଜର ହେଉ ବା ଅନ୍ୟର, ସମ୍ପର୍କ ତ ଆମର ନା। ଯଦି ଟିକିଏ ନଇଁଗଲେ ସମ୍ପର୍କଟିଏ ଭାଙ୍ଗୁ ଭାଙ୍ଗୁ ବଞ୍ଚିଯାଉଛି, ତେବେ ଟିକିଏ ନଇଁଗଲେ ଅସୁବିଧା କ'ଣ? ଜୀବନରେ ସୁନ୍ଦରତା ଏଥିରେ ନୁହେଁ ଯେ ତୁମେ ତୁମ ଜୀବନରେ କେତେ ଖୁସିରେ ଅଛ, କିନ୍ତୁ ଜୀବନର ସୁନ୍ଦରତା ଏଥିରେ ଅଛି ଯେ ତୁମେ ଯୋଗୁଁ କେତେ ଲୋକ ଖୁସିରେ ଅଛନ୍ତି।